ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ୍ ପରେ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ହେଲେ ଦଳ ପାଇଁ ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ ଚିନ୍ତାର ବିଷୟ ପାଲଟିଛି। ସେ ଦୀର୍ଘ ଦିନରୁ ବଡ ସ୍କୋର କରିପାରୁ ନଥିବାରୁ ଦଳରୁ ବାହାର କରିବା ଲାଗି ଦାବି ହେଉଛି। ପୂର୍ବରୁ କପିଲ ଦେବ ଏହି ପ୍ରସଙ୍ଗରେ ମତ ରଖିଥିବା ବେଳେ ଏବେ ପୂର୍ବତନ ୱିକେଟ୍ କିପର ସୟଦ କିର୍ମାନି ମଧ୍ୟ ବିରାଟଙ୍କୁ ବାହାର କରାଯାଉ ବୋଲି କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପ୍ରତିଯୋଗିତା ବଢ଼ିଛି, ଯଦି ତୁମେ ପ୍ରଦର୍ଶନ କରିବ ନାହିଁ ତେବେ ଯେତେ ଅଭିଜ୍ଞ ହେଲେ ମଧ୍ୟ ଚୟନ କମିଟିକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏଭଳି ସ୍ଥିତିରେ ଘରୋଇ କ୍ରିକେଟ୍ ଫେରି ହେବ, ସେଠାରେ ଭଲ ଖେଳି ଫର୍ମକୁ ଫେରିଥିଲେ ଭାରତୀୟ ଦଳରେ ଫିଟ୍ ହେବ କି ନାହିଁ ତାହା ଦେଖାଯିବ ବୋଲି କିମାନି କହିଛନ୍ତି। ତେବେ କିମାନି ଏକା ନୁହନ୍ତି, ପୂର୍ବରୁ କପିଲ ଦେବ ମଧ୍ୟ ବିରାଟଙ୍କୁ ଦଳରେ ସାମିଲ କରାଯିବାକୁ ନେଇ ମୁହଁ ଖୋଲିଥିଲେ। ଯଦି ସେ ରନ୍ କରୁନାହାନ୍ତି ତେବେ ନିଷ୍ପତ୍ତି ନେବାକୁ ହେବ, କାରଣ ଫର୍ମ ଆଧାରରେ ଏକାଦଶ ବଛାଯିବା ଉଚିତ, କେବଳ ନାମ ଆଧାରରେ ନୁହେଁ ବୋଲି ସେ କହିଥିଲେ। ପ୍ରକାଶ ଯେ ଦୀର୍ଘ 3 ବର୍ଷ ହେଲାଣି ବିରାଟ କୌଣସି ଶତକ ମାରିନାହାନ୍ତି, ଆଜବେଷ୍ଟନ୍ ଟେଷ୍ଟ ଠାରୁ ଆରମ୍ଭ କରି ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ରେ ମଧ୍ୟ ସେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ଏହାପରଠାରୁ ତାଙ୍କୁ ଦଳରୁ ବାହାର କରାଯାଉ ବୋଲି ଦାବି ହେଉଛି।